ଶାଶୁ ଛଡ଼ାଇଲା ବୋହୂର ସିରିଏଲ ନିଶା। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବାଜିଲେ ବୋହୂର ସିରିଏଲ ଦେଖିବା ଆରମ୍ଭ ହୋଇଯାଏ। ସବୁ କାମକୁ ପଛରେ ପକାଇ ଆଗ ସିରିଏଲ ଦେଖିବାକୁ ଲାଗିପଡ଼େ। ଏହି କାରଣ ହେତୁ ଶାଶୁଙ୍କୁ ବହୁତ ରାଗ ମାଡ଼ିଲା। ସେ ବୋହୂକୁ ପାନି ଦେବାକୁ ସ୍ଥିର କରିଲେ। ଆଗ ଦିନ ଯେତେବେଳେ ବୋହୂ ସିରିଏଲ ଦେଖିବାକୁ ଯାଏ, ତା ପୂର୍ବରୁ ଶାଶୁ ଟିଭିର ରିମୋଟଟିକୁ ଲୁଚାଇ ଦେଲେ। ବୋହୂ ବହୁତ ଖୋଜେ, ହେଲେ ତାକୁ ରିମୋଟ ମିଳେ ନାହିଁ। ଶେଷରେ ସେ ନିରାଶ ହୋଇ ରୋଷେଇ ଘରକୁ ଆସେ। ରୋଷେଇ ଘରେ ତା ଶାଶୁ ରୁଟି କରୁଥାନ୍ତି। ଶାଶୁଙ୍କୁ ପଚାରେ, "ମା, ଆପଣ ଟିଭିର ରିମୋଟଟି କୋଉଠି ଅଛି ଜାଣିଛନ୍ତି କି?" ଶାଶୁ କୁହନ୍ତି, "ମୋ ମୁଣ୍ଡ ଉପରେ ଅଛି, ନେଇଯା। ସବୁଦିନ ଗୋଟିଏ ସିରିଏଲ ଦେଖିବା ତୋର ଅଭ୍ୟାସ ହୋଇଗଲାଣି। ରାତିରେ କିଏ କ'ଣ ଖାଇବ, କ'ଣ ରୋଷେଇ ହେବ କେବେ ବୁଝୁଛୁ? ମୁଁ କରିଲେ ଗେପି ଦେଇକି ଶୋଇପଡ଼ୁଛୁ। ଆଜିଠାରୁ ତୋର ରାତିରେ ସିରିଏଲ ଦେଖିବା ବନ୍ଦ।" ଶାଶୁଙ୍କ ପାଖରୁ ଏକଥା ଶୁଣିବା ପରେ ସେ ତା ସ୍ୱାମୀଙ୍କୁ ସବୁ କଥା ଜଣାଇଲା। ସ୍ୱାମୀ ସବୁ କଥା ଶୁଣିଲା ପରେ ଜାଣିଲା ଯେ ତା ସ୍ତ୍ରୀର ଭୁଲ। ତାପରେ ସେ ନିଜ ସ୍ତ୍ରୀକୁ ବୁଝାଇବା ପାଇଁ ଚେଷ୍ଟା କରିଲା। ସ୍ତ୍ରୀର ସିରିଏଲରେ ପ୍ରବଳ ନିଶା, ହେଲେ ଶାଶୁଙ୍କ କଥାକୁ କେମିତି ଅବମାନନା କରିବ ଭାବି ରାତିରେ ସିରିଏଲ ଦେଖିବା ଛାଡ଼ିଦେଲା। ଶାଶୁ ଏମିତି ତାଗିଦ କରିଲାଠୁ ବୋହୂର ସିରିଏଲ ନିଶା ପୁରା ଛାଡ଼ିଗଲା। ଏମିତି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।